ନମସ୍କାର, ସ୍ନେହା ବ୍ଲଗ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ଭଜା କରି ଦେଖାଇବି। ଏହାକୁ ତିଆରି କରିବା ବହୁତ ସହଜ। ୟାକୁ ଆପଣମାନେ କମ୍ ସମୟରେ ବି ତିଆରି କରିପାରିବେ। ଏହି କଖାରୁ ଭଜା ପଖାଳ ଭାତ ସହ ଆଉ ଗରମ ଭାତ ସହିତ ବହୁତ ଭଲ ଲାଗେ। ଥରେ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଭଜାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। କଖାରୁ ଫୁଲର ଭଜା କରିବା ପାଇଁ ମୁଁ କିଛି କଖାରୁ ଫୁଲ ନେଇଛି ଆଉ ତାକୁ ବାଛି ଦେଇ ଭଲ ଭାବରେ ପାଣିରେ ଧୋଇ ଦେଇଛି। କଖାରୁ ଭଜା କରିବା ପାଇଁ ପ୍ରଥମେ କଖାରୁ ଫୁଲକୁ ହାତରେ ଏହିପରି ରଖିବା ଆଉ ତା ଉପରେ ଆଉ ଗୋଟେ ଫୁଲକୁ ନେଇ ଏମିତି ଫୋଲ୍ଡ କରି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରି ଆମେ ସବୁ ଫୁଲକୁ ରଖିବା। ଏଠି ମୁଁ ସବୁ ଫୁଲ ଏବେ ଫୋଲ୍ଡ କରି ରଖିଦେଇ ସାରିଛି। ଏବେ ଚାଲନ୍ତୁ ଭଜା ପାଇଁ ବେସନର ବ୍ୟାଟର ବନେଇବା ଆରମ୍ଭ କରିବା। ବ୍ୟାଟର ପାଇଁ ମୁଁ ଏଠି ବେସନ ଗୋଟେ ଛୋଟ ଗିନା, ଜିରା ଧଣିଆ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଅଦା ଛେଚା 1 ଚାମଚ ମାପର, ଆପଣ ଅଦା ପେଷ୍ଟ ବି ନେଇପାରିବେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଚାମଚ ସ୍ୱାଦ ଅନୁସାରେ। ଏସବୁକୁ ଆମେ ଗୋଟେ ବଡ଼ ବାଉଲରେ ମିଶାଇବା। ମିଶାଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟା ବନେଇବା। ଏହି ବ୍ୟାଟର ବନେଇବା ବହୁତ ସହଜ ହୋଇଥାଏ। ଯେତେବେଳେ ଇଚ୍ଛା ଘରେ ବନେଇ ଆପଣ ଖାଇପାରିବେ। ଦେଖନ୍ତୁ, ବ୍ୟାଟର ଏବେ ତିଆରି ହେଇଗଲାଣି। ଆମେ ୟାକୁ ବେଶୀ ପାଣିଚିଆ ୟା ବହଳିଆ କରିବା ନାହିଁ। ଏବେ ଭଜା କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା। ସେଥିରେ କିଛି ତେଲ ଦେବା। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲକୁ ଗରମ ହେବାକୁ ଦେବା। ତା ଭିତରେ ଆମେ କଖାରୁ ଫୁଲକୁ ବ୍ୟାଟରରେ ଭଲସେ ବୁଡ଼େଇ ଦେଇ ଗୋଟେ ଗୋଟେ କରି ପ୍ୟାନ୍ରେ ଆମେ ପକେଇବା। ଏବେ ଗୋଟେ ପାଖ ହେଇ ଆସିଲାଣି ତ ମୁଁ ୟାକୁ ପଲଟେଇ ଦେଉଛି। ପଲଟେଇ ଦେଇ ଏବେ ୟାକୁ ଆରପଟେ ହେବା ପାଇଁ ବି କିଛି ଟାଇମ୍ ଆମେ ଛାଡ଼ିଦେବୁ। ଏବେ ମୁଁ ୟାକୁ ପଲଟେଇବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଭଜାରେ। ତ ଏବେ ୟାକୁ ମୁଁ ସବୁ ପଲଟେଇ ଆଉ କିଛି ଟାଇମ୍ ଆର ପଟକୁ ହେବାକୁ ଛାଡ଼ିଦେବି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଗରମ ଗରମ କଖାରୁ ଭଜା। ୟାକୁ ଆପଣମାନେ ଖରାଦିନ ନହେଲେ ଯେବେ ଫୁଲ ମିଳିବ ସେବେ ସହଜ ଉପାୟରେ ଘରେ ବନେଇ ଖାଇପାରିବେ। ତ ଆପଣଙ୍କୁ କେମିତି ଲାଗିଲା ବେସନ ଦିଆ କଖାରୁ ଫୁଲ ଭଜା, କମେଣ୍ଟ କରି ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇ ଆସିବି ଆପଣମାନଙ୍କ ପାଇଁ। ଏବେ ପାଇଁ ରହୁଛି, ଧନ୍ୟବାଦ।